ପିଲାମାନେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଏସ୍ଏସ୍ ଏଜୁକେସନକୁ। ଆଜିର ଭିଡ଼ିଓଟିରେ ନା ଯେଉଁମାନେ ସବୁ ସପ୍ତମ ଶ୍ରେଣୀରେ ପଢୁଛ ତମର ସାମାଜିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଯାହାର ନାମ ହେଉଛି ପୁନର୍ଗଠନ ଯୁଗ। ତ ଏହି ଅଧ୍ୟାୟଟିରେ ଆମେ ତମର ଅଭ୍ୟାସ କାର୍ଯ୍ୟ ଯାହା ବି ପ୍ରଶ୍ନ ଅଛି ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆଲୋଚନା କରିବା। ତ ଦେଖ ପିଲାମାନେ ତମର ପ୍ରଶ୍ନ ଅଭ୍ୟାସ କାର୍ଯ୍ୟରେ ଯାହା ବି ତମର ଅଲ୍ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆମେ ଡିସ୍କସନ କରିବା। ବୁଝିଲ 7th କ୍ଲାସର ସୋସିଆଲ ସାଇନ୍ସରେ ତମର 6th ନମ୍ବର ଚାପ୍ଟର। ଦେଖ 1 ନମ୍ବରରେ କ'ଣ କହିଛି ନା ମୌର୍ଯ୍ୟ ପରବର୍ତ୍ତୀ ଯୁଗକୁ ପୁନର୍ଗଠନର ଯୁଗ ବୋଲି କାହିଁକି କୁହାଯାଏ ଏଇଟା ପଚାରିଛି। କ'ଣ ପାଇଁ କୁହାଯାଉଥିଲା ନା ଦେଖ ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ଭାରତର ରାଜନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଘଟିଲା। ଯେଭଳିକି ଦେଖିବା ପରିବର୍ତ୍ତନ ଗୁଡ଼ିକ କ'ଣ କ'ଣ। ଫାଷ୍ଟ ଦେଖ ନୂତନ ରାଜ୍ୟ ଗଠନ କ'ଣ ହେଇଛି ନା ଶୁଙ୍ଗ ସାତବାହନ ଚେଦି ଭଳି ଦେଶୀୟ ରାଜ୍ୟ ଏବଂ ଇଣ୍ଡୋ ଗ୍ରୀକ୍ କୁଷାଣ ଭଳି ବିଦେଶୀ ରାଜ୍ୟ ସ୍ଥାପିତ ହେଲା। ସେଭଳି ଭାବରେ ସାଂସ୍କୃତିକ ମିଶ୍ରଣ କ'ଣ ଅଛି ନା ବିଦେଶୀମାନେ ଭାରତୀୟ ସଂସ୍କୃତି ସହ ମିଶି ଏକ ନୂତନ ସଂସ୍କୃତି ଗଠନ କଲେ। ତାପରେ ଦେଖ ବାଣିଜ୍ୟ ଓ କଳା କ'ଣ କହିଛି ନା ବାଣିଜ୍ୟର ବିକାଶ ଘଟିଲା ଏବଂ ଗାନ୍ଧାର ଓ ମଥୁରା ଭଳି ନୂତନ କଳା ଶୈଳୀର ପୁନର୍ଗଠନ ହେଲା। ତେଣୁ ଏହାକୁ ପୁନର୍ଗଠନର ଯୁଗ ବୋଲି କୁହାଯାଏ। ତାପରେ ଦେଖ ବର୍ତ୍ତମାନ ଆମେ ତମର ଦେଖିବା 2 ନମ୍ବରକୁ କହିଛି 150 ଶବ୍ଦରେ ସଙ୍ଗମ ସାହିତ୍ୟ ଉପରେ ଏକ ଟିପ୍ପଣୀ ଲେଖିବାକୁ କହିଛି। ଦେଖ ଲେଖିବା ଆମେ ସଙ୍ଗମ ସାହିତ୍ୟ ବିଷୟରେ କ'ଣ କହିପାରିବା ନା ଦକ୍ଷିଣ ଭାରତର ପ୍ରାଚୀନ ଇତିହାସ ତଥା ସମାଜକୁ ବୁଝିବାରେ ସଙ୍ଗମ ସାହିତ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେଖ ଆମେ ଦେଖିବା ଫାଷ୍ଟ ଶବ୍ଦର ଉତ୍ପତ୍ତି ଓ ଅର୍ଥ କ'ଣ ନା ସଙ୍ଗମ ଶବ୍ଦଟି ମୂଳତଃ ସଂସ୍କୃତ ଶବ୍ଦ ସଂଘରୁ ଆନିତ ଯାହାର ସାଧାରଣ ଅର୍ଥ ହେଉଛି ସଂଗଠିତ ହେବା ବା ଏକତ୍ର ହେବା। ଏହି ପରିପ୍ରେକ୍ଷୀରେ ଦକ୍ଷିଣ ଭାରତର କବିମାନଙ୍କର ଏକତ୍ରିତ ହେବା ପ୍ରକ୍ରିୟା ବା ଏକ ସଂଘ ଗୋଷ୍ଠୀକୁ କ'ଣ କୁହାଯାଉଥିଲା ସଙ୍ଗମ ବୋଲି କୁହାଯାଉଥିଲା। ସାହିତ୍ୟିକ ପରିଚିକ କ'ଣ ନା ସେହି ସମୟରେ ଅନେକ କବିଙ୍କର ଆବିର୍ଭାବ ହୋଇଥିଲା ଏବଂ ସେମାନଙ୍କର ସାମଗ୍ରିକ ସାହିତ୍ୟ କୃତି ଗୁଡ଼ିକୁ ଏକତ୍ର ଭାବରେ ସଙ୍ଗମ ସାହିତ୍ୟ ନାମରେ ନାମିତ କରାଯାଇଥିଲା। ତ ଏହି ସାହିତ୍ୟ ସମଗ୍ର ଯୁଗକୁ ଅତି ସୁନ୍ଦର ଭାବରେ ପରିଭାଷିତ କରିଥିଲା। ତାପରେ ଦେଖ ବିଷୟବସ୍ତୁ ମୂଲ୍ୟବୋଧ କ'ଣ ନା ସଙ୍ଗମ କବିତା ଗୁଡ଼ିକ ମୁଖ୍ୟତଃ ମାନବିକ ଭାବନା ଉପରେ ପର୍ଯ୍ୟବସିତ। ଏଥିରେ ପ୍ରେମ କିମ୍ବା ସାମାଜିକ ମୂଲ୍ୟବୋଧ ଯଥା ବୀରତ୍ୱ ଏବଂ ଉଦାରତା ଭଳି ବ୍ୟକ୍ତିଗତ ଭାବନା ଗୁଡ଼ିକୁ ଅତି ସ୍ପଷ୍ଟ ଏବଂ ସୂକ୍ଷ୍ମ ଭାବରେ ପ୍ରକାଶ କରାଯାଇଥାଏ। ତାପରେ ଦେଖିବା ରାଜବଂଶ ଗୁଡ଼ିକର ସମଷ୍ଟି କ'ଣ ନା ସଙ୍ଗମ ଶବ୍ଦ କେବଳ କବିମାନଙ୍କର ସଂଘକୁ ନୁହେଁ ବରଂ ଦକ୍ଷିଣ ଭାରତର 3ଟି ପ୍ରମୁଖ ଶକ୍ତିଶାଳୀ ରାଜବଂଶର ସମଷ୍ଟିକୁ ମଧ୍ୟ ବୁଝାଏ। ସେହି 3ଟି ରାଜବଂଶ ହେଉଛି ଚୋଳ ଚେର ଆଉ ଗୋଟିଏ ପାଣ୍ଡ୍ୟ। ତାପରେ ଦେଖ ଐତିହାସିକ ଗୁରୁତ୍ୱ କ'ଣ ଥିଲା ନା ଦକ୍ଷିଣ ଭାରତର ସର୍ବପୁରାତନ ସାହିତ୍ୟ ଭାବରେ ଏଥିରେ ଅନେକ କବିତାର ସଂକଳନ ରହିଛି। ଯେଉଁ ଇତିହାସକାରମାନେ ତତ୍କାଳୀନ ସମାଜ ଓ ସଂସ୍କୃତି ଉପରେ ଗବେଷଣା କରିଥାନ୍ତି ସେମାନେ ନିଜର ତଥ୍ୟ ପାଇଁ ବହୁଳ ଭାବରେ ଏହି ସାହିତ୍ୟିକ ଉପାଦାନ ଉପରେ ଆଶ୍ରୟ ନେଇଥାନ୍ତି। ଦେଖ ପ୍ରସିଦ୍ଧ ମହାକାବ୍ୟ ଶିଳସ୍ପଦାକରମ୍ କ'ଣ ଅଛି ନା ପ୍ରାଚୀନ ସାହିତ୍ୟର ପରବର୍ତ୍ତୀ ସୃଷ୍ଟି ଭାବରେ ଶିଳସ୍ପଦାକରମ୍ ଯେଉଁଟା କ'ଣ ନା ପାଦ ପାହୁଡ଼ାର କାହାଣୀ ଏକ ଶ୍ରେଷ୍ଠ ଉଦାହରଣ ଅଟେ। ଏଥିରେ ନ୍ୟାୟ ଏବଂ ଶାସକଙ୍କର ନ୍ୟାୟ ରକ୍ଷା ଧର୍ମର ଉପରେ ପର୍ଯ୍ୟବସିତ କନ୍ନଗୀ ଓ ତାଙ୍କ ସ୍ୱାମୀ କୋବାଲାନଙ୍କର କାହାଣୀ ବର୍ଣ୍ଣିତ ଅଛି। ତାପରେ ବାଣିଜ୍ୟ ଓ ସହର ଚିତ୍ରଣ କ'ଣ ଅଛି ନା ଏହି ସାହିତ୍ୟ ଓ କାବ୍ୟ ଆମକୁ ସେ ସମୟର ସମୃଦ୍ଧ ସମାଜ ବିଷୟରେ ଜଣାଏ। ଏହା ବାଣିଜ୍ୟ ସହ ଜଡ଼ିତ ଥିବା 3ଟି ସହର 3ଟି ରାଜ୍ୟ ବିଭିନ୍ନ ଚିନ୍ତାଧାରା ଆଡ଼କୁ ଆମକୁ ନେଇଯାଏ। ବୁଝିଲ। ତାପରେ 3 ନମ୍ବରରେ କ'ଣ କହିଛି ଦେଖ ଏହି ଅଧ୍ୟାୟରେ ବର୍ଣ୍ଣିତ କେଉଁ ରାଜବଂଶ ସେମାନଙ୍କ ନାମ ସହ ନିଜ ମାଙ୍କ ନାମ ସଂଯୋଗ କରିଥିଲେ ଆଉ ସେମାନେ କାହିଁକି ଏପରି କରିଥିଲେ ବୋଲି ପଚାରିଛି। ଦେଖିଥିବ ସବୁ କେତେ ଗୁଡ଼ିଏ ରାଜବଂଶରେ କ'ଣ କରୁଥିଲେ ସବୁ ନିଜ ମାଙ୍କ ନାମ ମଧ୍ୟ ସଂଯୋଗ କରୁଥିଲେ। ଯେଭଳିକି ଦେଖିବା ନା ସାତବାହନ ରାଜବଂଶର ରାଜାମାନେ ନିଜ ନାମ ସହ ମାଙ୍କ ନାମ ଯୋଡ଼ୁଥିଲେ। ଯେଭଳିକି ଦେଖ ଉଦାହରଣ କ'ଣ ଦେଇଛେ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ। ଏଠି ଦେଖ ଗୌତମୀଙ୍କ ପୁତ୍ର ଅଛି ଏଠି। କାରଣ କ'ଣ ନା ସାତବାହନ ସମାଜରେ ମାତୃଶକ୍ତି ବା ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦିଆଯାଉଥିଲା। ମାଙ୍କ ପରିଚୟରେ ପରିଚିତ ହେବା ସେମାନଙ୍କ ପାଇଁ ଗର୍ବର ବିଷୟ ଥିଲା। ରାଜମାତା ମାନେ ଯେଉଁମାନେ କି କ'ଣ ନା ଗୌତମୀ ବାଲାଶ୍ରୀ ତ ରାଜ୍ୟ ଶାସନ ଏବଂ ଦାନ ଧର୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିଲେ। ବୁଝିଲ। ତାପରେ ବର୍ତ୍ତମାନ ଯିବା 4 ନମ୍ବରକୁ କ'ଣ କହିଛି ତୁମକୁ ଆକର୍ଷିତ କରିଥିବା ଯେକୌଣସି ଗୋଟିଏ ରାଜ୍ୟ ଉପରେ 250 ଶବ୍ଦରେ ଏକ ଟିପ୍ପଣୀ ଲେଖ। କାହିଁକି ତୁମକୁ ଏହା ପସନ୍ଦ ତାହାର ଯଥାର୍ଥର ପ୍ରତିପାଦନ କର। ତୁମର ଟିପ୍ପଣୀ ଶ୍ରେଣୀରେ ଉପସ୍ଥାପନ କରିବା ପରେ ତୁମେ ଅନ୍ୟ ସହପାଠୀମାନେ କେଉଁ ରାଜ୍ୟକୁ ଅଧିକ ପସନ୍ଦ କରିଛନ୍ତି ସେଇଟା ମଧ୍ୟ କ'ଣ କହିଛି ନା ଅନୁଧ୍ୟାନ କରିବାକୁ କହିଛି। ଦେଖିବା ଆମେ
ନା ପୁନର୍ଗଠନ ଯୁଗର ବିଭିନ୍ନ ରାଜ୍ୟ ଗୁଡ଼ିକ ମଧ୍ୟରୁ ମୋତେ ସବୁଠାରୁ ଅଧିକ ଆକର୍ଷିତ କରିଥିବା ରାଜ୍ୟଟି ହେଉଛି ସାତବାହନ ମାନଙ୍କର ରାଜ୍ୟ। ଏହା ରାଜ୍ୟର ବିଶେଷତ୍ୱ ଏବଂ ମୋର ପସନ୍ଦର କାରଣ ଗୁଡ଼ିକ ହେଲା। କ'ଣ କ'ଣ କାରଣ ଥିଲା ଦେଖ, ଆଉ ବିଶେଷତ୍ୱ କ'ଣ କ'ଣ ଥିଲା? ଫାଷ୍ଟ ଦେଖିବା ସାମ୍ରାଜ୍ୟର ବିସ୍ତାର। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ସାତବାହନ ମାନେ ଶୁଙ୍ଗ ସାମ୍ରାଜ୍ୟର ଦକ୍ଷିଣରେ ଅଧିକାଂଶ ଅଞ୍ଚଳରେ ଶାସନ କରୁଥିଲେ। ସେମାନେ ଏକ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯାହା ମଧ୍ୟରେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। ବୁଝିଲେ, ଏବେର ଯେଉଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଅଛି ସେଇଠି ସେଇଟା ଥିଲା। ତାପରେ କ'ଣ କହିଛି, ଅମରାବତୀ ଓ ପ୍ରତିଷ୍ଠାନ ସେମାନଙ୍କର ଅଧିକ ପ୍ରସିଦ୍ଧ ରାଜଧାନୀ ଥିଲା। ତାପରେ ସମୃଦ୍ଧ ଅର୍ଥନୀତି ଓ କୃଷି ଦେଖିବା। ଦେଖ କ'ଣ ହେଇଛି ନା କୃଷ୍ଣା ଗୋଦାବରୀ ନଦୀ ଅବବାହିକାର ଉନ୍ନତ କୃଷି ଏହି ରାଜ୍ୟକୁ ଅର୍ଥନୈତିକ ଭିତ୍ତିଭୂମି ପ୍ରଦାନ କରିଥିଲା। ନାନେଘାଟ ଗୁମ୍ଫା ଭଳି ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ ପଥରେ ରହିଥିବା ଟୋଲ ଏବଂ ଟିକସ ସଂଗ୍ରହ କେନ୍ଦ୍ର ରାଜ୍ୟକୁ ଅତିରିକ୍ତ ରାଜସ୍ୱ ପ୍ରଦାନ କରୁଥିଲା। ତାପରେ ଦେଖ ଉନ୍ନତ ନୌବାଣିଜ୍ୟ ଏବଂ ଆନ୍ତର୍ଜାତିକ ସମ୍ପର୍କ କିଭଳି ଥିଲା ନା ସାତବାହନ ମାନଙ୍କର ଦ୍ୱାରା ପ୍ରଚଳିତ ଅନେକ ମୁଦ୍ରାରେ ଖୋଦିତ ଜାହାଜ, ଯୋଉଟା କ'ଣ ବୋଇତ ବୋଲି କହୁଛନ୍ତି, ତାର ଚିତ୍ର ବାସ୍ତବରେ ଆମର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ବୁଝାଏ। ତାପରେ କ'ଣ, ଏହି ମୁଦ୍ରା ଗୁଡ଼ିକ ସେ ସମୟରେ ଉନ୍ନତ ଜାହାଜ ନିର୍ମାଣ କଳା ଏବଂ ନୌଚାଳନା କୌଶଳକୁ ଦର୍ଶାଇଥାଏ। ସେମାନଙ୍କର ସକ୍ରିୟ ବାଣିଜ୍ୟ ନେଟୱାର୍କ ସୁଦୂର ରୋମାନ ସାମ୍ରାଜ୍ୟ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ସେମାନେ ମସଲା, ବସ୍ତ୍ର, ଚନ୍ଦନ କାଠ, ସୁନା ଛାଉଣି ଯୁକ୍ତ ମୁଦ୍ରା ଓ ହାତୀଦାନ୍ତର ଅଳଙ୍କାର ରପ୍ତାନି କରୁଥିଲେ ଏବଂ ବିଦେଶରୁ କାଚ ଓ ସୁବାସିତ ମଲମ ଆମଦାନୀ କରୁଥିଲେ। ତାପରେ ଦେଖ କ'ଣ ନା ନାରୀମାନଙ୍କର ଉଚ୍ଚ ସମ୍ମାନ ଏବଂ ପ୍ରଭାବ କିଭଳି ଭାବରେ ଥିଲା। ମୋତେ ସବୁଠାରୁ ଆକର୍ଷିତ କରିଥିବା ଅନ୍ୟ ଏକ ବିଷୟ ହେଉଛି ନାରୀମାନଙ୍କର ସ୍ଥାନ। ସାତବାହନ ପରମ୍ପରାରେ ରାଜକୁମାର ମାନଙ୍କୁ ସେମାନଙ୍କ ମାତାଙ୍କ ନାମ ଯୁକ୍ତ କରି ନାମିତ କରାଯାଉଥିଲା। ଶକ୍ତିଶାଳୀ ରାଜା ଗୌତମୀ ପୁତ୍ର ସାତକର୍ଣ୍ଣୀ ତାଙ୍କର ମା ଗୌତମୀ ବାଲାଶ୍ରୀଙ୍କ ନାମାନୁସାରେ ନାମିତ ହୋଇଥିଲେ। ଯେଭଳି କୁହାଯାଇଛି ଏଠି କ'ଣ ନା ତାଙ୍କ ମା ଥିଲେ ଗୌତମୀ ବାଲାଶ୍ରୀ, ତାଙ୍କ ନାମ ଅନୁସାରେ ତାଙ୍କ ପୁଅଙ୍କ ନାମ ଯାଇଥିଲେ କ'ଣ ଗୌତମୀ ପୁତ୍ର ସାତକର୍ଣ୍ଣୀ। ସେଭଳି ଭାବରେ କ'ଣ ରାଣୀ ଗୌତମୀ ବାଲାଶ୍ରୀ ନାସିକ ଠାରେ ଏକ ଶିଳାଲେଖ ଖୋଦେଇ କରାଇଥିଲେ, ଯାହା ରାଜତନ୍ତ୍ର ଉପରେ ତାଙ୍କର ପ୍ରଭାବକୁ ଦର୍ଶାଇଥାଏ। ନାନେଘାଟ ଅଭିଲେଖାରୁ ଏକ ବିଧବା ରାଣୀ ଅଶ୍ୱମେଧ ଯଜ୍ଞ କରିବା ବିଷୟ ମଧ୍ୟ ଜଣାପଡ଼େ। ତାପରେ କ'ଣ ସର୍ବଧର୍ମ ସମ୍ମାନ ଏବଂ ଧାର୍ମିକ ସହିଷ୍ଣୁତା କ'ଣ ଥିଲା ନା ସାତବାହନ ରାଜାମାନେ ବାସୁଦେବ, ବାସ୍ତବ ଶ୍ରୀକୃଷ୍ଣ ଏବଂ ବୈଦିକ ଦେବତା ଯିଏକି ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ତ ସେମାନଙ୍କର କ'ଣ କରୁଥିଲେ ନିଷ୍ଠାପର ଅନୁଗାମୀ ଥିଲେ ମଧ୍ୟ ଅନ୍ୟ ସମସ୍ତ ପନ୍ଥା ବା ଧାରାକୁ ପୃଷ୍ଠପୋଷକତା କରୁଥିଲେ। ସେମାନେ ଜୈନ ଏବଂ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ନିଷ୍କର ଜମି ଦାନ କରିଥିଲେ ଏବଂ ସେମାନଙ୍କ ଶାସନ କାଳରେ ବୌଦ୍ଧ ସନ୍ନ୍ୟାସୀଙ୍କ ପାଇଁ ମହାରାଷ୍ଟ୍ରରେ କାର୍ଲା ଗୁମ୍ଫା ନିର୍ମିତ ହୋଇଥିଲା। ତାପରେ ଦେଖ ମୋର ପସନ୍ଦର ଯଥାର୍ଥତା କ'ଣ ନା ସାତବାହନ ରାଜ୍ୟ କେବଳ ସାମରିକ କ୍ଷେତ୍ରରେ ନୁହେଁ, ବରଂ ଅର୍ଥନୈତିକ ସମୃଦ୍ଧି ଓ ରାଜନୈତିକ ସ୍ଥିରତା ବଜାୟ ରଖି କଳା ସଂସ୍କୃତିର ବିକାଶ କରିପାରିଥିଲା। ତ ବିଶ୍ୱସ୍ତରୀୟ ବାଣିଜ୍ୟ କରିବା, ମାତୃଶକ୍ତିକୁ ରାଜ୍ୟ ଶାସନରେ ସମ୍ମାନ ଦେବା ଏବଂ ସମସ୍ତ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବା, ଏହିସବୁ ମହାନ ଗୁଣ ସାତବାହନ ବଂଶକୁ ପ୍ରାଚୀନ ଭାରତର ଏକ ଆଦର୍ଶ ରାଜ୍ୟ ଭାବରେ ପ୍ରତିଷ୍ଠା କରିପାରିଥିଲା, ଯାହା ମୋତେ ବିଶେଷ ଭାବରେ ଆକର୍ଷିତ କରେ। ତ ଏହିସବୁ କାରଣରୁ କୁଷାଣ ରାଜ୍ୟ ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଜ୍ୟ ଥିଲା, ଯାହା ମୋତେ ପସନ୍ଦ। ତାପରେ ଦେଖ 5 ନମ୍ବର କ'ଣ କହିଛି, ମନେକର ତୁମର ଏକ ସ୍ୱତନ୍ତ୍ର ରାଜ୍ୟ ସୃଷ୍ଟି କରିବାର ସୁଯୋଗ ଅଛି। ତୁମେ ଏଥିପାଇଁ କେଉଁ ରାଜକୀୟ ପ୍ରତୀକ ବାଛିବ ଏବଂ କାହିଁକି? ଶାସକ ଭାବରେ ତୁମେ କେଉଁ ଉପାଧିରେ ଭୂଷିତ ହେବାକୁ ଚାହିଁବ? ତୁମ ରାଜ୍ୟ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ, ଯେଉଁଥିରେ ତୁମେ ରାଜ୍ୟର ମୂଲ୍ୟବୋଧ, ନୀତି, ନିୟମ ଏବଂ କିଛି ସ୍ୱତନ୍ତ୍ର ବୈଶିଷ୍ଟ୍ୟର ସୂଚନା ଦେବ। ଏଠି କହିଛି ବିଚାର କର ଯେ ତମେ ଗୋଟିଏ ରାଜ୍ୟ ଗଠନ କରୁଛ, ନୂତନ ରାଜ୍ୟ, ତ ସେଇ ରାଜ୍ୟର ପ୍ରତୀକ ତମେ କ'ଣ ଦେବ, ସେଠି ତମେ କିଭଳି ଭାବରେ ଶାସନ ଚଳାଇବ, ତୁମର ଉପାଧି କ'ଣ ରଖିବ, ସେଗୁଡ଼ାକ ସବୁ ଚିନ୍ତା କରିକି ଲେଖିବାକୁ କହିଛି। ଏଗୁଡ଼ାକ ମଧ୍ୟ ସବୁ ନିଜେ ନିଜେ ଚିନ୍ତା କରିବ, ବୁଝିଲ ନା। ଦେଖ ମୁଁ ଏଠି କହିଦେଇଛି ତମକୁ, ତମେ କିଭଳି ଭାବରେ କହିପାରିବ। ଦେଖ ଯେଭଳିକି ଏଠି ରାଜ୍ୟର ନାମ କ'ଣ କହିଛି ନା ରାଜ୍ୟର ନାମ ଦିଆହେଇଛି ଶାନ୍ତିପୁର। ରାଜକୀୟ ପ୍ରତୀକ କ'ଣ ଦିଆଯାଇଛି, ପ୍ରତୀକ ଦିଆଯାଇଛି ବରଗଛ। କ'ଣ ପାଇଁ ଦେଖ ନା ବରଗଛ ଦୀର୍ଘାୟୁ, ବିଶାଳ ଏବଂ ସମସ୍ତଙ୍କୁ ଛାଇ ପ୍ରଦାନ କରେ। ମୋ ରାଜ୍ୟ ମଧ୍ୟ ସେହିପରି ସମସ୍ତ ପ୍ରଜାଙ୍କୁ ସୁରକ୍ଷା ଓ ଆଶ୍ରୟ ଦେବ ଏବଂ ବହୁକାଳ ତିଷ୍ଠି ରହିବ, ବୁଝିଲ। ତ ଜାତୀୟ ପ୍ରତୀକ କ'ଣ ରଖାଗଲା, ରାଜକୀୟ ପ୍ରତୀକ ରଖାଯାଇଛି ବରଗଛ। ଉତ୍ପାଦି କ'ଣ, ତମେ ହେବ କ'ଣ ପ୍ରଜା ବନ୍ଧୁ, ପ୍ରଜାଙ୍କର ବନ୍ଧୁ। ସାମାଜିକ ମୂଲ୍ୟବୋଧ କ'ଣ ନା ମୋ ରାଜ୍ୟରେ ଶାନ୍ତି, ଅହିଂସା ଏବଂ ସର୍ବଧର୍ମ ସମନ୍ୱୟ ମୂଳମନ୍ତ୍ର ହେବ। ସମ୍ରାଟ ଖାରବେଳଙ୍କ ପରି ମୋ ରାଜ୍ୟରେ ସମସ୍ତ ବିଚାରଧାରାକୁ ସମ୍ମାନ ପ୍ରଦର୍ଶନ କରାଯିବ
एवं यह समस्त धर्मर एक मिलन पीठ हेब। तापर देखिबा आमे कृषि विषय रे कोन ना कृषि और अर्थनैतिक नीति देख मो राज्य रे मद जलसेचन और कृषि को सर्वाधिक गुरुत्व दिया जिवो। या सहित बाह्य देश गुड़िक सह उत्तम वाणिज्य संपर्क स्थापन करा जाई राज्यर आर्थिक विकास करा जिवो। ए भली भाबरे कला और साहित्य विकास कि भली भाबरे ना मो राज्य रे कलाकार शिल्पी एवं कवि माननकु पृष्ठपोषकता और निष्कर जमी दान करा जिवो जहा द्वारा एक सुंदर सांस्कृतिक गठन होई परिबो। विधि और विचार व्यवस्था कौन ना मो राज्य रे आईन व्यवस्था समान भाव में स्वच्छ और निरपेक्ष रहिबो। दोषी को दंड एवं निर्दोष को संपूर्ण सुरक्षा मिलिबो। देखो 6 नंबर कौन कहिछि तुमे परवर्ती मौर्य जुगर स्थापत्य कलार विकास संपर्क में पढ़िछ तो भारतीय उपमहादेशर एक रूपरेखा प्रस्तुत कर एवं यही पाठ में पढ़िथिबा किछि प्राचीन संरचना आनुमानिक अवस्था को चिन्हाओ। एटा कौन कहिछि चित्र माध्यम दर्शाइबा कहिछि। देख फास्ट टाइम आलोचना करबा को स्थान गुड़िक कौटी अच्छे। देख मथुरा मथुरा कौटी अच्छे ना उत्तर प्रदेश है भारतर उत्तर भाग में। तापर कौन सांची भारहूत यहाँ अच्छे आम कौटे मध्य प्रदेश है मध्य प्रदेश कौटा आमर ना मध्य भारत में अच्छे। तापर उदयगिरी खंडगिरी यहाँ जानते सब भुवनेश्वर स्थित अच्छे जोटा आमर कौन ओडिशार पूर्व उपकूल है। तापर देख अमरावती यहाँ अच्छे कौन आंध्र प्रदेश जोटा कि दक्षिण पूर्व। तापर मदुराई मदुराई अच्छे कौन ना तमिलनाडु है जोटा कि आमर दक्षिण भारत में जाऊँगी। तापर देखा कौन ना गांधार गांधार जोटा कि कौन पाकिस्तान रो उत्तर भाग है उत्तर पश्चिम। तापर आर आम चित्रटी देखा देख चित्रटी के भाव में कर ये भाव में तुम कर बुझल ना टिके मो चित्रटा को तुम साइज कर दूची। देख चित्रटी तुम ये भाव में कर यहाँ हूँ आम भारतर मानचित्र। तापर देख ये आम अच्छे कौन मथुरा जोटा कि उत्तर प्रदेश रे एठी अच्छे उदयगिरी खंडगिरी आमर ओडिशार है। एठी अमरावती अच्छे आंध्र प्रदेश रे। एठी तुम जो थिला कौन मध्य प्रदेश रे तुम कौन थिला ना सांची भारहृत है भारहृत यहाँ। तापर देख तुम मदुराई अच्छी कौटे तमिलनाडु रे। तापर यहाँ तुम मध्य प्रदेश रे आउ गोटे कौन अच्छी सांची है यहाँ सांची यहाँ अच्छे तुम भारहृत। से भाव में तुम पाकिस्तान रे कौन थिला पाकिस्तान थिला गांधार है ये भाव में तुम चित्र कर बुझल ना। देख मुझे सब गुड़ा को क्लीयर कर दूचे तुम कौन कर यार प्रिंट बाहर कर कि डिस्क्रिप्शन में आम टेलीग्राम ग्रुप रे जॉइन हेले सेठी तुमको ये चित्रटी मिल जाए पार बुझल देखिद। तो आम तुम जहाँ भी तुम 6टी जाक क्वेश्चन थिला क्वेश्चन सहित आंसर डिस्कसन कले। वीडियोटी भल लगी लाइक करने को भूलें और चैनल को सब्सक्राइब करने भूलें। एभली नेक्स्ट चैप्टर क्यों चैप्टर तुमको क्वेश्चन आंसर डिस्कसन करार अच्छे तुम्हें कमेंट माध्यम मते जन पार बुझल।